ପାୱାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ସେସୁ ଅଧୀନରେ ଏନ୍ଜେଏଏନ୍ ଓ ଫେଡ୍କୋ ଭଳି ଫ୍ରାଞ୍ଚାଇଜ୍ କମ୍ପାନୀ 2013 ମସିହାରୁ କାର୍ଯ୍ୟ କରି ଆସୁଥିଲେ, ଯେଉଁ ଫ୍ରାଞ୍ଚାଇଜ୍ ଅଧୀନରେ 7000 କର୍ମଚାରୀ ଏବଂ 500 ଇଞ୍ଜିନିୟର କାର୍ଯ୍ୟ କରୁଥିଲେ, ଯେଉଁମାନେ ଅଦମ୍ୟ ପରିଶ୍ରମ ଓ ନିଷ୍ଠା ବଳରେ ବାଣିଜ୍ୟ ପରିବହନ କ୍ଷତି 20% କମାଇବା ସହିତ ରାଜସ୍ୱ ଆଦାୟ ପରିମାଣ ମଧ୍ୟ ପୂର୍ବ ତୁଳନାରେ ଯଥେଷ୍ଟ ଅଧିକ କରାଇଥିଲେ। କିନ୍ତୁ ଜୁନ୍ 2020ରେ ସେସୁକୁ ଟାଟା ପାୱାର ଅଧିଗ୍ରହଣ କଲା ପରେ ସମସ୍ତ କର୍ମଚାରୀ ଭୋକ ବିକଳରେ ବାଧ୍ୟ ହୋଇ କୁଜି ଠିକାଦାର ଅଧୀନରେ ଶୋଷିତ ଇଞ୍ଜିନିୟରମାନେ ଜୀବିକା ହରାଇ ବସିଛନ୍ତି। ସରକାରଙ୍କ କମ୍ପାନୀ ପ୍ରୀତି ଓ ତ୍ରୁଟିପୂର୍ଣ୍ଣ ଚୁକ୍ତିନାମା ଆଜି ସମସ୍ତ କର୍ମଚାରୀ ଓ ସେମାନଙ୍କ ପରିବାର ବର୍ତ୍ତମାନ କୋଭିଡ୍-19 ଭଳି ପରିସ୍ଥିତିରେ ଜୀବିକା ହରାଇ ଭୋକ ଉପାସରେ କାଳାତିପାତ କରୁଛନ୍ତି। ଉର୍ଦ୍ଧ୍ୱ ହେବ ବର୍ତ୍ତମାନ ଆନ୍ଦୋଳନ ଚାଲିଛି ଟାଟା। ଆଉ ବିଶେଷ କରି ବର୍ତ୍ତମାନ ଟାଟା ପାୱାର ଯେଉଁଭଳି ଭାବରେ ମାନେ ତାର ମନମୁଖୀ କରିବାକୁ, ମାନେ ଯେଉଁଭଳି ମାନେ ନିଯୁକ୍ତି କରିବାକୁ ଯାଉଛି, ସେ କ୍ଷେତ୍ରରେ ଆପଣ ମାନେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଯେଉଁଭଳି ଭାବରେ ରାଜରାସ୍ତା ବୋଲେଇଛନ୍ତି, କ'ଣ ରହିଛି ସରକାର ପାଖରେ ଆପଣ ଦାବି? ସରକାରଙ୍କ ପାଖରେ ଦାବି ରହିଛି, ଯେତେବେଳେ ଗୋଟେ ସଂସ୍ଥା ବିକ୍ରି ହୁଏ, ତ ଆପଣ ଜାଣିଥିବେ, ଯେତେବେଳେ ଗୋଟେ ସଂସ୍ଥା ବିକ୍ରି ହୁଏ, ପ୍ରଥମେ କର୍ମଚାରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖାଯାଏ। କିନ୍ତୁ ଏଠି ଆମର 7500 କର୍ମଚାରୀଙ୍କୁ ନିଆଯାଇଛି, କାମ କରୁଛି ବୋଲି ବିଧାନସଭା ଷ୍ଟାଣ୍ଡିଂ କମିଟିରେ ତଥ୍ୟ ରଖାଯାଇଛି। ତାହେଲେ ଯେତେବେଳେ ସେ ସଂସ୍ଥାକୁ ବିକୁଛନ୍ତି, ସେ 7500 କର୍ମଚାରୀଙ୍କ କଥା ପ୍ରଥମେ ଭାବିବା କଥା ନା ସେମାନଙ୍କୁ ରାଜରାସ୍ତାରେ ବସେଇ ଦେଇକି ଆପଣ ତାକୁ ବିକିଦେବା କଥା? 7500 କର୍ମଚାରୀଙ୍କୁ ଛଟେଇ କଲେ, ତା ଭିତରୁ 5000 କର୍ମଚାରୀଙ୍କୁ ଛୋଟ ଛୋଟ କୁଜି ଠିକାଦାର ମାଧ୍ୟମରେ 3000, 4000 ଟଙ୍କା ସ୍ୱଳ୍ପ ଦରମା ଦେଇକି ଖଟାଯାଉଛି। କ'ଣ ପାଇଁ? ସେମାନେ ତାଙ୍କ ଜୀବନର 8 ବର୍ଷ, 10 ବର୍ଷ ଆପଣଙ୍କ ସଂସ୍ଥା ପାଇଁ କ'ଣ ପାଇଁ ଦେଇଥିଲେ? ତାଙ୍କ ଜୀବନର ମୂଲ୍ୟ କ'ଣ କିଛି ନାହିଁ? କିଛି ପିଲା ବି କାମ କଲାବେଳେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ତାଙ୍କ ପରିବାର କାନ୍ଦୁଛି। ତାଙ୍କ କଥା କିଏ ବୁଝିବ? ସେମାନଙ୍କ ସଂସ୍ଥା ଯେ ଆପଣଙ୍କ ସଂସ୍ଥା ପାଇଁ କାମ କଲେ, ଆପଣ ଦରକାର ଥିଲାବେଳେ ତାଙ୍କୁ କାମ ଲଗେଇଲେ, ବର୍ତ୍ତମାନ ତାଙ୍କ ପିଲା ପରିବାରରୁ କିଏ ଜଣେ ମରିଗଲା, ତାଙ୍କ ପରିବାରର ସୁରକ୍ଷା ଦେବା ଆପଣଙ୍କ କର୍ତ୍ତବ୍ୟ ନୁହେଁ କି? ଆପଣ ସଂସ୍ଥା ପାଇଁ ସେ ଜୀବନ ଦେଇଛି। ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ସରକାର ବେଳେ ଆପଣ କଣ ଆମେ ରହୁଛି? ଚାହୁଁଛୁ, ଆମେ ଜୀବନର ଯେହେତୁ 8 ବର୍ଷ, 10 ବର୍ଷ ସମୟ ଦେଇଛୁ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, କଣ୍ଟ୍ରାକ୍ଚୁଆଲ ନିୟମ ଅନୁସାରେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଖଟିଲା ପରେ ତାଙ୍କୁ ରେଗୁଲାର କରାହେଉଛି। ତେଣୁ ଆମେ 8ରୁ 10 ବର୍ଷ ଯେହେତୁ ସଂସ୍ଥା ପାଇଁ କାମ କରିଛୁ, ସଂସ୍ଥା ଯେତେବେଳେ ଦେବାଳିଆ ସଂସ୍ଥା ଥିଲା, ତାକୁ ଲାଭଜନକ ସ୍ଥିତିରେ ପହଞ୍ଚେଇଛୁ। ତେଣୁ ଆମମାନଙ୍କର ସ୍ଥାୟୀ ନିଯୁକ୍ତିର ହକ୍ ରହିଛି। ଆମକୁ ଶକ୍ତିମନ୍ତ୍ରୀ ହୁଅନ୍ତୁ, ନହେଲେ ଟାଟାର କର୍ତ୍ତୃପକ୍ଷ ହୁଅନ୍ତୁ, ଲିଖିତ ଭାବରେ ଏଠି ପ୍ରତିଶ୍ରୁତି ଦିଅନ୍ତୁ, ଆମର 7500 କର୍ମଚାରୀଙ୍କର ସ୍ଥାୟୀ ନିଯୁକ୍ତି ହେବ। ଯେତେ ଜଣ କର୍ମଚାରୀ ବି ଏପର୍ଯ୍ୟନ୍ତ ବି ଛଟେଇ ହେଇଛନ୍ତି, ଜଏନ୍ କରିନାହାନ୍ତି, ସମସ୍ତଙ୍କୁ ନିଯୁକ୍ତି ଦିଆଯିବ। ଗୋଟିଏ ବି କର୍ମଚାରୀଙ୍କୁ ଛଟେଇ କରାଯିବ ନାହିଁ। ଆଉ ଆଜି ରାଲିରେ ଯୋଗ ଦେଇଥିବା ଏଇ ଅଭିଯୋଗରେ ଯେଉଁ ଅଧିକାରୀମାନେ ତାଙ୍କୁ ଭୟ ଦେଖାଉଛନ୍ତି, କୌଣସି ଅଧିକ କର୍ମଚାରୀଙ୍କ ଉପରେ ଯଦି କୌଣସି ବି ଆକ୍ସନ୍ ହୁଏ, ତାହେଲେ ଆମେ ଏଇଭଳି ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ର କରିବୁ। ପ୍ରଥମ ଦିନଠାରୁ ଯୁବ କଂଗ୍ରେସ ସମର୍ଥନ କରିଛି ତାଙ୍କ ସହିତ। ଆମେ ଆପଣଙ୍କ ମାଧ୍ୟମରେ ଚେତାଇ ଦେବା ପାଇଁ ଚାହୁଁ ସରକାରକୁ ଯେ 109 ଦିନରେ ସେମାନଙ୍କ ଆନ୍ଦୋଳନ ପହଞ୍ଚେ। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ବିଭାଗୀୟ ମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କଲେ। 7600 କୁଶଳୀ ଯୁବକ, ଯେଉଁମାନେ ଟ୍ରେନ୍ ଯୁବକ, ସେମାନେ ରାଜରାସ୍ତାରେ ତାଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯାଉ। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ଓଇଆର୍ସି ଅଥରିଟିକୁ କଣ୍ଟ୍ରୋଲ କରୁଛନ୍ତି ଟାଟା ପାୱାର। ଟାଟା ପାୱାର ନିର୍ଦ୍ଧାରଣ କରିବେ 7600 ଯୁବକମାନେ କେଉଁଠି ଚାକିରି କରିବେ। ସେମାନେ ଆଜି ରାଜରାସ୍ତାରେ ଲଢ଼େଇ କରୁଛନ୍ତି। କରୋନା ମହାମାରୀ ସମୟରେ, ଖରା ସମୟରେ, ଖରା ବର୍ଷା କାକରକୁ ସେମାନେ ଭ୍ରୂକ୍ଷେପ ନକରି ସେମାନେ 109 ଦିନରେ ସେମାନଙ୍କ ଆନ୍ଦୋଳନ ପହଞ୍ଚିଲେଣି। ସରକାରୀ ଅଧିକାରୀ, କୌଣସି ପ୍ରଶାସନିକ ଅଧିକାରୀ, ବିଭାଗୀୟ ମନ୍ତ୍ରୀ, ଏଇଠି ବିଧାନସଭା 200 ମିଟର ଦୂରରେ ବିଧାନସଭା ଅଛି, ରାଜ୍ୟ ସଚିବାଳୟ ଅଛି, ସେମାନଙ୍କ ସହିତ ଆଲୋଚନା କଲେନି। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ଟାଟା ପାୱାର ଓଇଆର୍ସି ଅଥରିଟିକୁ କଣ୍ଟ୍ରୋଲ କରୁଛି। ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛି ଟାଟା ପାୱାର। ଆଜି ଆପଣଙ୍କ ମାଧ୍ୟମରେ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛି, ଟାଟା ପାୱାରକୁ ଚେତାଇ ଦେବା ପାଇଁ ଚାହୁଁଛି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଯଦି ସେମାନଙ୍କୁ ପୁନଃ ନିଯୁକ୍ତି ନ ମିଳେ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଭୁବନେଶ୍ୱରରୁ ରୀତା ବେହେରାଙ୍କ ରିପୋର୍ଟ, ଏସ୍ ଜେ ନ୍ୟୁଜ୍।